रे हाई ड्रामा कांग्रेस मुखिया किए हेब पीसीसी सभापति किए हेब दीर्घ 4 मासरे खाली पड़िथिबा पदवी किभଳି भाବରେ ପୂରଣ ହେବ ତାକୁ ନେଇକି ଚାଲିଛି କସରତ। ଆଉ ଏଆଇସିସିର ନେତା ପଠାଇଛନ୍ତି ଓଡ଼ିଶାରେ ପିସିସି ମୁଖିଆ ବାଛିବା ପାଇଁ। ପିସିସି ମୁଖିଆ ଯେଉଁମାନଙ୍କର ନାମ ପିସିସି ମୁଖିଆ ରେସ୍ରେ ଅଛି ସେମାନେ ନିଜ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ଭବନକୁ କିଏ କେତେ ଲୋକ ଗୋଟାଇକି ଆଣିପାରିବ ତାହା ଆଜି ଜଳ ଦେଖାଯାଇଛି। ଏହା ଭିତରେ ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ, ପୂର୍ବତନ ପିସିସି ସଭାପତି ପାଖରୁ ଆରମ୍ଭ କରି ବରିଷ୍ଠ ନେତାଙ୍କ ସହିତ ଏଆଇସିସିର ନେତୃବୃନ୍ଦ ଆଲୋଚନା କରିଛନ୍ତି ଏବଂ ଏହି କଥା ସଂକେତ ଦେଇଛନ୍ତି ଯେ ଲବି କାମ ଦେବ ନାହିଁ। ଏଠି ମେରିଟ୍ ଆଧାରରେ ଏଥର ପିସିସି ମୁଖିଆ ଚୟନ କରାଯିବ। ତାଲିକାରେ ଅନେକ ନାଁ ଅଛି। ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଠାରୁ ଆରମ୍ଭ କରି ଭକ୍ତ ଦାସଙ୍କ କଥା କୁହନ୍ତୁ, ସପ୍ତଗିରି ଉଲାକା ମଧ୍ୟ ତାଲିକାରେ ଅଛନ୍ତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନଙ୍କ ନାଁ ମଧ୍ୟ କିଏ କିଏ କହିଛନ୍ତି। କିନ୍ତୁ ତମାମ ନାଁ ଭିତରେ କେଉଁ ନାଁ ଉପରେ ମୋହର ବାଜିବ, ନା କିଏ ଆଉ ଡାର୍କ ଫୋର୍ସ ଭାବରେ ଉଭା ହେବ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। କେଉଁ ଆଧାରରେ ପ୍ରକୃତରେ କଂଗ୍ରେସର ମୁଖିଆ ଓଡ଼ିଶାରେ ବଛାଯିବ, କଂଗ୍ରେସର ନେତୃବୃନ୍ଦ ଚିନ୍ତା କରିବେ। କିନ୍ତୁ କଂଗ୍ରେସ ଚାହିଁଲେ, କଂଗ୍ରେସ ମନ ଦେଲେ ସବୁ ସମ୍ଭବ। ଆଜି ବି କଂଗ୍ରେସ ସବୁ ଜାଗାରେ କଂଗ୍ରେସର ଭଲ ଭୋଟ ଅଛି। ସାରା ଓଡ଼ିଶାରେ ବି କଂଗ୍ରେସ ଚାହିଁଲେ ଭଲ ପ୍ରଦର୍ଶନ କରିପାରିବ। ଗୋଷ୍ଠୀ କନ୍ଦଳ ନ ରହିଲେ ଦଳ ଭିତରେ କଂଗ୍ରେସ ଆଗକୁ ଆଗେଇବ। ନେତାଙ୍କ ମନୋବଳ ଥିଲେ କର୍ମୀଙ୍କ ମନୋବଳ ବଢ଼ିବ। କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଆମକୁ ସ୍ୱତନ୍ତ୍ର ଭାବରେ କଂଗ୍ରେସ ଭିତରେ ନିଜ ଭିତରେ ଗୋଷ୍ଠୀ କନ୍ଦଳ ନ ରହିବା ଉଚିତ। ତାହେଲେ କଂଗ୍ରେସ ଦଳ ଆଗକୁ ଯାଇପାରିବ। ଆପଣମାନଙ୍କ ମତାମତ, ଏବେ ଏଆଇସିସିର ମତାମତ ହେଉଛି କ'ଣ ଏଇଠି ଜଣାପଡ଼ିବ ଓଡ଼ିଶାବାସୀ କାହାକୁ ଚାହୁଁଛନ୍ତି। ଏଆଇସିସି କାହାକୁ ଚାହୁଁଛି, କିନ୍ତୁ କଂଗ୍ରେସ 2019 ଅପେକ୍ଷା 2024ରେ ଭଲ ପ୍ରଦର୍ଶନ କରିଛି। ଯାହାକୁ ନେଇ ଏବେ କଂଗ୍ରେସ ମୁଖିଆ କିଏ ହେବ ତାହା ନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ ନିଜ ନିଜର ଶକ୍ତି ପ୍ରଦର୍ଶନ ମହମ୍ମଦ ମୁକିମ କତିରୁ ଆରମ୍ଭ କରି ମହମ୍ମଦ ମୁକିମ ଯେଉଁଭଳି ଭାବରେ ଲୋକ ନେଇକି ଆଜି ଯାଇଥିଲେ କଂଗ୍ରେସ ଭବନ, ଯାହା ଜଣାପଡ଼ୁଛି ପ୍ରଥମ ତାଲିକାରେ ପ୍ରଥମ ନାଁ ଅଛି ମହମ୍ମଦ ମୁକିମଙ୍କ ନାଁ। ଦେଖାଯାଉ ଏଠି ଏଆଇସିସିର ମୋହର କାହା ଉପରେ ବାଜୁଛି। ନା ସପ୍ତଗିରି ଉଲାକା, ନା ଭକ୍ତ ଦାସ, ନା ପ୍ରସାଦ ହରିଚନ୍ଦନ, ନା ନିରଞ୍ଜନ ପଟ୍ଟନାୟକକୁ ପୁଣି ଥରେ ପିସିସି ସଭାପତି କରିବେ, ନା ଜୟଦେବ ଜେନାକୁ କରୁଛନ୍ତି, ତାହା ନେଇ ଜଣାପଡ଼ିବ। କଂଗ୍ରେସ ସରକାରକୁ ଆସିବ, ଯାହାକି କଂଗ୍ରେସର ନେତା ତାରାପ୍ରସାଦ ବାହିନୀ ପ୍ରତି ମଧ୍ୟ ଦୃଢ଼ୋକ୍ତି କରୁଛନ୍ତି। ପୁଣି ତାରାପ୍ରସାଦ ବାହିନୀଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଛି ଯେ ଆପଣ ପିସିସି ସଭାପତି ହେବେ, କିନ୍ତୁ ତାରାଙ୍କ କଥା ଅନୁସାରେ ତାଙ୍କୁ ପିସିସି ସଭାପତି କରାଗଲେ ମଧ୍ୟ ସେ ଦାୟିତ୍ୱ ନେବେ, ନ କଲେ ବି ଦଳରେ ଅଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ କଂଗ୍ରେସ ଚାହିଁଲେ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ଜନସାଧାରଣ କ'ଣ ଚାହୁଁଛନ୍ତି, କାହାକୁ ଗ୍ରହଣ କରୁଛନ୍ତି, ଏଆଇସିସିର ମୁଖିଆ କାହାକୁ ମୋହର ମାରୁଛନ୍ତି, ତା ସମୟକ୍ରମ ଏତିକି କହି ବିଦାୟ ନେଉଛି ପଲିଟିକ୍ସ ଦୁନିଆରୁ।